ଆମର ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବୁ। ଅଫଲାଇନ୍ ମାଧ୍ୟମରେ କିପରି ଆବେଦନ କରିବେ, ପ୍ରଥମେ www.alfi.in ୱେବସାଇଟକୁ ଯାଆନ୍ତୁ। AMAC 2020 ଲାଲି ବଟମକୁ ଦବାଇ ଡାଉନଲୋଡ଼କୁ ଯାଆନ୍ତୁ। ଆପ୍ଲିକେସନ ଫର୍ମ ଓ ପ୍ରସ୍ପେକ୍ଟସ୍ ଡାଉନଲୋଡ଼ କରି ପ୍ରିଣ୍ଟ କରନ୍ତୁ। ଆପ୍ଲିକେସନ ଫର୍ମଟିକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରନ୍ତୁ। ଯେକୌଣସି ନ୍ୟାସନାଲାଇଜ୍ ବ୍ୟାଙ୍କକୁ ଯାଇ ଇନ୍ ଫେଭର୍ ଅଫ୍ ଆଲପି ଏଜୁକେସନ୍ ଟ୍ରଷ୍ଟ ପେବୁଲ୍ ଆଟ୍ କଟକ ନାମରେ 200 ଟଙ୍କାର ଡ୍ରାଫ୍ଟ ବନାନ୍ତୁ। ସମ୍ପୂର୍ଣ୍ଣ ଭାବେ ପୂରଣ ହୋଇଥିବା ଆପ୍ଲିକେସନ୍ ଫର୍ମ, ଫଟୋ, ବ୍ୟାଙ୍କ ଡ୍ରାଫ୍ଟ ଓ ଆବଶ୍ୟକୀୟ ଡକ୍ୟୁମେଣ୍ଟସ୍ ସହିତ ନିମ୍ନ ଠିକଣାରେ ପଠାଇ ଦିଅନ୍ତୁ। ଠିକଣା AMAC କଣ୍ଟ୍ରୋଲର କେୟାର ଅଫ୍ ଆଲପି ଏଜୁକେସନ୍ ଟ୍ରଷ୍ଟ, ସେକେଣ୍ଡ ଫ୍ଲୋର, SBI ବିଲ୍ଡିଂ, ଅରୁଣୋଦୟ ମାର୍କେଟ, ଲିଙ୍କ ରୋଡ଼, କଟକ 12। ମୋବାଇଲ 06712331999 ଏବଂ 9439937064। www.alpi.in। ଅନଲାଇନ୍ ମାଧ୍ୟମରେ କିପରି ଆବେଦନ କରିବେ AMAC ଫର୍ମ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ଆପଣ ନିମ୍ନଲିଖିତ ସୂଚନାମାନଙ୍କୁ ଧ୍ୟାନ ଦେଇ ଶୁଣନ୍ତୁ। ଯେକୌଣସି ନ୍ୟାସନାଲାଇଜ୍ ବ୍ୟାଙ୍କ ବା ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଯାଇ ଇନ୍ ଫେଭର୍ ଅଫ୍ ଆଲପି ଏଜୁକେସନ୍ ଟ୍ରଷ୍ଟ ପେବୁଲ୍ ଆଟ୍ କଟକ ନାମରେ 200 ଟଙ୍କାର ଡ୍ରାଫ୍ଟ ବନାନ୍ତୁ। www.alpi.in ୱେବସାଇଟ୍ରୁ AMAC 2020 ଲାଲି ବଟନକୁ ଦବାଇ ଆପ୍ଲାଏ ଅନଲାଇନ୍କୁ ଯାଆନ୍ତୁ। ଏବେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆସିଯିବ। ଆପ୍ଲିକେସନ୍ ଫର୍ମଟିକୁ ସମ୍ପୂର୍ଣ୍ଣ ରୂପେ ପୂରଣ କରି ସବମିଟ୍ କରନ୍ତୁ। ସବମିଟେଡ୍ ଆପ୍ଲିକେସନ୍ ଫର୍ମର ଗୋଟିଏ ପ୍ରିଣ୍ଟ ବାହାର କରି ଫଟୋ, ବ୍ୟାଙ୍କ ଡ୍ରାଫ୍ଟ ଓ ଆବଶ୍ୟକୀୟ ଡକ୍ୟୁମେଣ୍ଟସ୍ ନିମ୍ନ ଠିକଣାରେ ପଠାଇ ଦିଅନ୍ତୁ। ଠିକଣା ହେଡ୍ ଅଫିସ୍, AMAC କଣ୍ଟ୍ରୋଲର କେୟାର ଅଫ୍ ଆଲପି ଏଜୁକେସନ୍ ଟ୍ରଷ୍ଟ, ସେକେଣ୍ଡ ଫ୍ଲୋର, SBI ବିଲ୍ଡିଂ, ଅରୁଣୋଦୟ ମାର୍କେଟ, ଲିଙ୍କ ରୋଡ଼, କଟକ 12। ମୋବାଇଲ 9439937064। ଲ୍ୟାଣ୍ଡ ଫୋନ 06712331999। ଆମ ୱେବସାଇଟ୍ ଆଡ୍ରେସ୍ www.alpi.in।